जय जगन्नाथ। मोर बंधुगण, मोर प्रियजन, स्वप्न कथा केबे सत होईची ଏହା ଆପଣମାନଙ୍କର ଭୁଲ ଧାରଣା। ସ୍ୱପ୍ନରେ ଯଦି ମଣିଷ ସବୁ କିଛି କରିପାରନ୍ତା ତାହେଲେ ଆଜି ମଣିଷ ବିଦେଶ ଆସନ୍ତାନି କାମ କରିବା ପାଇଁ। ତା ପାଖରେ ସବୁ କିଛି ପାଇଯାଆନ୍ତା, ଆଉ ତା ଭାବନା ସବୁ କିଛି ଦେଇ ଦିଅନ୍ତା, ଆଉ ଅଧାରୁ କିଏ କାହାର ଲଭକୁ ପରିତ୍ୟାଗ କରନ୍ତିନି, କାରଣ ସେ ସ୍ୱପ୍ନ ଦେଖିଛନ୍ତି ନା ଯେମିତି ହେଲେ ସାକାର ହେବ। ସେହିପରି ଭାବରେ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆପଣମାନେ ସମସ୍ତେ ଜାଣିପାରୁଥିବେ, କର୍ମ ହିଁ ଭଗବାନ। ଜୟ ଜଗନ୍ନାଥ।